ग्राम नेलु ता सागरे सुता जीरा हळदी आउ केमती मसला रही कलर सब देखिए ओके जहाँ हो तुम प्याज कटा सरू ना एत पर्यंत फैनटा किसी टानुचु गरम पवन टानुच तो आलू एत पर्यंत कटा चली पियाज कटा सरला से पियाज पकड़ कि हाँ से पियाज किस ना दियो पियाज से पियाज किट हेनी से दिन के मसला दि दिगने चिकुन बारी कुकुर ना कि कुकुई होता ओहो कुकुड़ा हम से कुकुरा चिकेन झोल हम तो चलतु नुआ स्टाइल कौ स्टाइल करी हाँ कौ स्टाइल करी आज चिकेन टा अच्छा तो वीडियो आगे को कंटिन्यू करा तो देखिए केमती किस हो तो देखिए तो चलते देखा केमती लिजा चिकेन रान बनइबे तो आज आपण मान पूरा फुल देखेबी तो केमती चिकेन से बनाऊँ तो चलतु देखा आड़ देखिए आसतु कौन अखिया से कटर कौन कर से धुआं काट जुआ सिगरेट टाणुचु ना कि साबास बेटा साबास बेटा साबास एटी एक्चुअली चलती घर तैयारी छेली घर तो गोटे छेली अच्छी घर बनाऊ हाँ बुदा घर कर अखिया बुदा बुदा घर पूरा करेंगे ना एक्चुअली यहाँ छेली घर हम तो देखिए तो पूरा केमती करापारी गोटे कांथ उठा सरला सेपारी कांथ उठा सेपारी कांथ उठे ना भाई सेपारी तो कड़ा रहा सेपाटा पूरा उठा तो देखिए आपण मानक केमती घर बनाऊ तो आंक सब चिकेन आज बनाऊ चिकेन खाइबे सब एमान सब गेस्ट माया मायार ता स्टील बॉडी दुसला नहीं शाबाश ते तसला भांगी दुब भाई ओ बाली बोली पानी देउछ ना भितर पानी दूछ भितर पानी दियो ये दुईटा मिस्त्री ये एक्चुअली हेड मिस्त्री ओके बीड़ी टाणुची ना मुझे सिगारेट फिगारेट टाणुची एक्चुअली देखो कौन टाणुची से शाबाश धुआं काट दूँ चालू आपण मानक देखेबी चिकेन भी केमती तैयारी होची आ एटी घर तैयारी चलची तो कंप्लीट पूरा देखिए वीडियो चिकेन सांगे पूरा आलू अदा रसुण पूरा सबू गोटे साथी गुड़ा है ना कौन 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 यहाँ कहते गुड़ा हम ना गुड़ा है अच्छा गोटे खाते सब फेंटा गला ये स्टाइल रांधा हो तो देखिए ये एक्चुअली बस चुली आठी हाँडी में बना आज तो देखिए केमती बनाऊँ हाँ रोसिया तो नहीं देखिए रोसिया है लिजा हाँ पूरा ओके एक्चुअली टी झाड़ पड़ी बहुत जोर खरा हो देखिए पूरा खरा मैंने एत जो खरा देखिए तो केमती खरा तो केमती बनाऊँ पूरा फुल देखिए चलते एबे स्टार्ट है निआ लगे चुली जलिया व्यवस्था होगा तो ये पंखा चलती पंखार जल ना निभिज सब जल चल फुंकिया बदल में पंखा चल दूँ शाबाश तो देखिपे एबे चुली रे निआ लगिगला तो देखिए केमती आज लिजा माटी हांडी बनाऊँ चिकेन
ବିଲର ସାର ତ ପଡ଼ିବନି ମାଟି ହାଣ୍ଡି ରୋଷେଇ କରି ଖାଇବା ମାଟି ଚୁଲିରେ ସବୁଠାରୁ ବେଟର ଖାଇବା ମାଟି ହାଣ୍ଡିରେ ତ ମାଟିର ପାଣି ପାଣି ପୁରା ଫାଷ୍ଟ ନା ହଉ ଓକେ ସେ କହୁଥିଲେ କୁହନ୍ତୁ କ'ଣ ଚାଳ ରହିବା ହଁ ସେଇଥିପାଇଁ ପଚିତ୍ର ଫେରିବା ପାଇଁ ମାଟି ହାଣ୍ଡିରେ ଖାଇବା ଆଉ ଏତେ ଆକ୍ଚୁଆଲି ବଢ଼ିଆ ସବୁଠାରୁ ବଢ଼ିଆ ଏତେ ଯୋଉ ରୋଗ ହଉଥିଲା ସେ ରୋଗଟା ହଉଥିଲା ଏଇ ମାଟି ହାଣ୍ଡିରେ ଖାଇଲେ ନା ଗ୍ୟାସ୍ ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଯେତେ ଏସି ୟୁଜ୍ କରୁଛେ ସେତେ ଗରମ ହଉଛି ତ ବହୁତ ଅଧିକ ଗରମ ହଉଛି ଭାରି ତାପରେ ଆଉ ବାହାରକୁ କେମିତି ଦୌଡ଼ିକି ବାହାରିବେ ତ ଆକ୍ଚୁଆଲି ସତ କଥା ଆକ୍ଚୁଆଲି ମାଟି ହାଣ୍ଡିରେ ଖାଇବାଟା ଭଲ ତ ସେଇଥିପାଇଁ ଆଜି ଆମେ ମାଟି ହାଣ୍ଡିରେ କରୁଛୁ ମାଟି ହାଣ୍ଡି ଯାଇକି ଚିକେନ୍ କରି ଖାଇବୁ একদম আর টেস্ট ଅଲଗା ଲାଗିବ ହେଲା ମାଟି ହାଣ୍ଡିରେ ଦେଖିବା ଆଜି ବି ଆମେ ପ୍ରଥମ ଥର ପାଇଁ କରୁଛେ ତ କେମିତି କିଛି ଟେଷ୍ଟ ରହୁଛି ଜଣାପଡ଼ିବ ଖାଇଲା ପରେ ନା କ'ଣ ଗୁଟା ଅଦା ରସୁଣ ପକଉନ ଅଦା ରସୁଣ ହଁ ଅଦା ରସୁଣ ସବୁ ଗୁଟା 50 ଗ୍ରାମ ନେଲୁ ତା ସାଙ୍ଗରେ ଗୁଟା ଜିରା ହଳଦୀ ଆଉ ଆଜ୍ଞା। ତେଲ ପକେଇଲେ ହଳଦୀ ପକେଇ ଏବେ ତେଲ ପଡ଼ିଗଲା ତ ଦେଖିପାରୁଥିବେ ତେଲ ଢାଳା ହେଉଛି ବାସ୍ ସେତିକି ଥାଉ କଲମ ଶାଗ ତ ତେଲ ଟିକେ ଗରମ ହେଇଯାଉ ତାପରେ ଆପଣମାନଙ୍କୁ ଦେଖେଇବି ଏବେ ପଡ଼ିଗଲା ତେଜପତ୍ର ଆଉ ଡାଲଚିନି ଆଉ ଲଙ୍କା ଲେମ୍ବୁଟେ ଚୁପୁଡ଼ି ଦଉ ଝୋଳ ଟିକେ ଫଟାଫଟ ନେଇଯିବ ଛତା ଖାଞ୍ଚିବି ଖଟା ଖାଇଯିବ ଆଉ ଦାଢ଼ି ଦେଖିବା ତ ପିଆଜ କଷା ସରିଗଲା ବାପରେ ଧୂଆଁ ବହୁତ ଜୋର ଆକ୍ଚୁଆଲି ଧୂଆଁଟା ହେଉଛି ଧୂଆଁଟା ପ୍ରବଳ ହେଉଛି କି ନା ହାଣ୍ଡିରୁ ବେଶୀ ଜୋର ଗ୍ୟାସ୍ଟା ବାହାରି ପାରୁନୁ ହାଣ୍ଡିରୁ ନା ସେଥିରେ ନା ମସଲା ବିଲକୁଲ ଲାଗିବ ହାଣ୍ଡିରେ କି ଯୋଉ କଢ଼ାରେ ଯେମିତି ଲାଗିଲେ ମସଲାଟା ଲାଗିବ ନା ସବୁର କଷ୍ଟ ଖାଇବା ପାଇଁ ଖାଇବା ପାଇଁ ବି କଷ୍ଟ ମାନେ ଇନକମ୍ କରିବା ପାଇଁ ବି କଷ୍ଟ ଦେଖିବା ଏତେ ପୁରା କେମିତି ମସଲାଟା ହେଇଛି କଲର୍ ସବୁ ଗୁଣ୍ଡ ଫୁଣ୍ଡ ସବୁ ପକେଇ ସାରିଲୁଣି ହଳଦୀ ଫଳଦୀ ପକେଇବୁ ତ ବାପା ଚିକେନ୍ ଖାଇବୁ ଚିକେନ୍ ଚିକେନ୍ ସେ ଖାଇବୁ ହଁ ବେପାର ଚାଲିଛି ବୋଉଙ୍କର ଲେମ୍ବୁ ସରବତ ହଁ ଦେଇଦିଅ ଦୁଇଟା ଯେମିତି ଅଧିକା ଖାଇପାରିବେ ସମସ୍ତେ ତ ଏକାଡ଼େ ଥରେ କରିନେ ହବ 5-7 ଜଣ ହେଲେଣି ପରା ଖାଇବା ପାଇଁ ତ ବହୁତ ଜୋର ବି ଖରାଟା ହେଉଛି ତ ସେଇଥିପାଇଁ ଲେମ୍ବୁ ସରବତ ଖାଉଛେ ଆମ ଛୁଆ ତ ଫୁଲ୍ ଲେମ୍ବୁ ସରବତ ପିଇବ ହଁ ନା ଛୁଆ ତୁ କେତେ ଲେମ୍ବୁ ସରବତ ପିଇବୁ ବହୁତ ନା କେତେ ହଁ ତାକୁ ଦିଅ ନା ନା ଛୁଆକୁ ବୋଉ ଦେବୁ ତ ଆଗେ ଲେମ୍ବୁ ସରବତ ଟିକେ ହଁ ସେ ଲେମ୍ବୁ ସରବତ ଆଗେ ପିଇବ ନା କିଛି ଛୁଆ ନା ସେମିତି ଲୁଣ ଦେଇଛ କି ବେଶୀ ଲୁଣ ବି ଦେଇନି ତ କମ୍ ଦେବ ତ ହଳଦୀ ପଡ଼ିଗଲା ଲଙ୍କା ଗୁଣ୍ଡି ପଡ଼ିଗଲା ଆଉ କିଛି ଲଙ୍କା ଗୁଣ୍ଡି ଲଙ୍କା କାଶ୍ମୀର ଲଙ୍କା ପୁରା ମସଲା ମସ୍ତ ଦୁସୁଛି ଆଉ ତା ମସଲା ସବୁ ପକେଇ ଗୁଣ୍ଡ ସବୁ ପକେଇ ସାରିଲନି ତ ଚିକେନ୍ ଗୁଳାଉ ହାଣ୍ଡିଟା ଧରିକି ଗୁଳାଉ ନହେଲେ ଖସିଯିବ ଖସିବନି ସେଇ ଆରାମସେ ଏଇଟା କର
ଏବେ ଢାଙ୍କୁଣା ଖୋଲା ଯିବ। ଏ ବାବା ଧୁଆ ବାହାରିଗଲା। ଓକେ ଓକେ ଗଲା ଠିକ୍ ଅଛି। ଲାଗୁଛି କି ତଳେ କଲରଟା ଦେଖିପାରୁଛେ ପୁରା ମଟନ ଭଳିଆ କଲରଟା ହେଇଛି। ଦେଖିଲି ମଟନ ଭଳିଆ କଲରଟା ହେଇଛି। ବହୁତ ବଢ଼ିଆ ଦେଖିବା ଆଳୁ ହେଇଗଲାଣି ସେଇ ନାହିଁ ତ। ପାଣି ହାଲୁକା ଟିକେ ଦିଆହେଲା। କାଢୁନ ଗୋଟେ କେତେ ସୁନ୍ଦର ପିସ୍ ହେଇଛି ଦେଖିତେ ପଡ଼ିବ ନା। ଏଟା ପିସ୍ ନା ଆଳୁ କାଟୁଛୁ ଦେଖିପାରୁଥିବେ। ଓକେ ମାରିଦିଅ ପୁରା ପାଣି ମରୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ମାଟି ହାଣ୍ଡିର ଚିକେନ୍ ଆଉ ଇଏ ହେଉଛି ଦେଖିପାରୁଥିବେ କଡ଼ାର ଆଉ ନାହିଁ ଏତେ ଟେଷ୍ଟ ହେଇଛି ଯେ ସବୁ ଖାଇସାରିଲେଣି। ତ ଏଠି ଖିଆପିଆ ଚାଲିଛି ଛୁଆମାନଙ୍କର ବଢ଼ିଆ ଟେଷ୍ଟ ହେଇଛି ତ। ଓକେ ତ ନିହାତି ଆପଣମାନେ ବି ଟେଷ୍ଟ କରିବେ ବନେଇକି। ଆଉ ନାଇଁ ସେମାନେ ବନେଇକି ନିହାତି ଟେଷ୍ଟ କରିବେ। ତ ମାଟି ହାଣ୍ଡି ଟେଷ୍ଟ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ତ ନିହାତି ଆପଣମାନେ ଟେଷ୍ଟ କରିବେ ଆଉ ଟେଷ୍ଟ କରିକି ନିହାତି କହିବେ ତ କେମିତି ଲାଗୁଛି। ନମସ୍କାର ଜୟ ଜଗନ୍ନାଥ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।